କାଣା ରାନ୍ଧି ବୋଲି ଭାବିଲି ଆଲୁ କାଟୁଛେ ଆର୍ କାଙ୍କଡ଼ କାଟିବି। କଙ୍କରୁ ଆମେ ସମ୍ବଲପୁରରେ କଙ୍କରୁ କହିସି ହେଲା। ଭାଜମି କେନ୍ତା ଭାଜମି କେନ୍ତା ନାଇଁ ମୁଇଁ ନାଇଁ ଜାନି, କିଛି ନାଇଁ ଜାନି, କିଛି ନାଇଁ ଜାନି। ଖାଲି ନୁନ୍ ତେଲ ଟିକେ ଦେଇକିରି ସୋରିଷ ଟିକେ ପକେଇକିରି ମିର୍ଚା ଦେଇକିରି ଭାଜସନ୍, ନୁନ୍ ଟିକେ ଦେଇକିରି ବୋଲିକି ଜାଣିଛି। ଆର୍ କିଛି ନାଇଁ ଜାନି କେନ୍ତା ଭାଜସନ୍ ଭାତ ହେସି ବୋଲି ଜାଣିଛି, ଆର୍ କିଛି ନାଇଁ ଜାନି। କେନ୍ତା ରଖୁ ବୋଲେ ଅନ୍ଧା ଦିଶବା, ହେ ଆଡ଼େ ରଖୁ କେଡ଼େ ଦିଶବା। ପଢ଼ିଯିବୁ ଜିमी पढ़ी नहीं गले मार खाएगा। हाँ कोडी कुडा कार आड़े मिलूचे बोले टिके खबर देव रे पहुँचना कोडी खामा। कटी कटा सास में भाजला बोले फिर वीडियो करनी है।